ଭାରି ଅସମ୍ମାନ କରାହେଇଛି। ମୁଁ ମର୍ମାହତ ତାଙ୍କୁ ଗୋଟେ ଗାମୁଛାରେ ବାନ୍ଧି ପିଠିରେ ପକାଇ ଦୋହଲେଇ ନଚେଇ ଜଗତର ନାଥ ସେ ଜଗନ୍ନାଥ ଏତେ ଉପହାସ୍ୟ। କଳାକାର କାନା ଶିବାନୀର ଏ ଯେଉଁ ବେକାର ପକ୍ଷରେ ପକାଇ ପିରା ଭୁଲ ଅଛି ଏ କି କଳାକାର ସେ ଜଗନ୍ନାଥ ଆଶୀର୍ବାଦରୁ ତୁମେ କଳାକାର ତୁମେ ଜଗନ୍ନାଥ ଉପହାସ୍ୟ କରୁଛ ଗୋଟେ ଗାମୁଛାରେ ପିଠିରେ ପକାଇକିରି ଦୋହଲଉଛ କଳାକାରର ଭୁଲ ଇଏ କରି କହିବ ରୋଗୀତା ତାଙ୍କ ଲାଲ ଭୋପାଲ ମୁଁ ଗୋଟେ ଖଣ୍ଡିଆ ଗାମୁଛାର ବେକାର ପଛପଟେ ପକାଇ ଦୋହଲେଇବି ରାଇଟର ଭୁଲ ହେଇପାରେ କିନ୍ତୁ ୟାର ବିପୁଳ ଭୁଲ ଏ କଳାକାରକୁ ଆରେଷ୍ଟ କରିବା କଥା।